ए ମାଉସୀ ଜଣକ ଆଜି ଏତେ ମନ ଖୋଲି ହସୁଛନ୍ତି କ'ଣ ପାଇଁ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ସାଙ୍ଗମାନେ। ଆମର ଝିଅ ହଉଛନ୍ତି କି ନାଇଁ? ହଉଛନ୍ତି କି ନାଇଁ? କୋଉ କାମ ବି ନେଇକି ଖାଲି ପୁଅ କରିବ, କୋଉ କାମ ବି ଖାଲି ଝିଅ କରିବ ବୋଲି କିଛି ନାହିଁ। ଆମେ ଏକା ନେଇକି କାମକୁ ବାଟି ହଉଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଥିଲା ଜେଣ୍ଡର ବା ଲିଙ୍ଗ ବିଷୟରେ ବୈଠକ। ଏହି ବୈଠକରେ ପ୍ରଥମେ ପୁରୁଷର କାର୍ଯ୍ୟ କ'ଣ ଏବଂ ମହିଳାର କାର୍ଯ୍ୟ କ'ଣ ବୁଝାଗଲା। ତାହାପରେ ପୁରୁଷ ଓ ମହିଳା ମଧ୍ୟରେ ପାର୍ଥକ୍ୟ କ'ଣ କୁହାଗଲା। ଆଜିକା ଜେନେରେସନରେ ଉଭୟ ପୁରୁଷ ଓ ମହିଳା ସବୁ କ୍ଷେତ୍ରରେ ସମାନ ଅଟେ। ଯେମିତିକି ଗୋଟିଏ ସାଇକେଲର ଦୁଇଟି ଚକ ସଦୃଶ, ଗୋଟିଏ ଚକ ବିନା ସାଇକେଲ ଚାଲିପାରେ ନାହିଁ, ସେମିତି। ଏହାପରେ ଛୁଆଁ ଅଛୁଆଁ ଭେଦଭାବ କିପରି ଦୂରୀକରଣ କରାଯିବ ତା ବିଷୟରେ ମଧ୍ୟ ଆଲୋଚନା କରାଗଲା। ଯାହା ବି ହେଉ, ସମୟତା ଏକତାର ସମସ୍ତ କର୍ମକର୍ତ୍ତାମାନେ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କଲେ ଓ ବହୁତ ସୁନ୍ଦର ଭାବରେ ବୁଝେଇଲେ। ବହୁତ ବହୁତ ଧନ୍ୟବାଦ ଦେବି ଏକତାର ସମସ୍ତ କର୍ମକର୍ତ୍ତାମାନଙ୍କୁ। ହଁ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ଯେଉଁମାନେ ନ୍ୟୁଲି ଦେଖୁଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।